କୁହନ୍ତୁ ଆପଣ ସେଇଟା କାଢ଼ନ୍ତୁ ପେଟ୍ରୁ କାଢ଼ନ୍ତୁ ଆପଣ ଯେଉଁ କହୁଛନ୍ତି ଯାହା କହିବେ ସତ କହିବେ ବସନ୍ତୁ ଗାଁ ଲୋକ ଭଳି ଦେଖାଯାଉଛନ୍ତି ବ୍ୟବହାର କରୁଛନ୍ତି ଅଦ୍ଭୁତ ପଞ୍ଚାନନ ବାବୁ ପଞ୍ଚାନନ ମଳିକ ମଳିକ ହଁ ଆପଣ ପଞ୍ଚୁଆ ବୋଲି ଲାଗେ ଆଉ ହଉ ପଞ୍ଚୁଆ ବାବୁ ଆପଣଙ୍କ ନାଁରେ ବହୁତ ଅଭିଯୋଗ ଥାନାରେ ମଧ୍ୟ ଆପଣଙ୍କ ନାଁରେ ବହୁତ ଏଫ୍ଆଇଆର୍ ଅଛି ଆପଣ କହୁଛନ୍ତି ଯେ ମୁଁ ଚୋରି ଛାଡ଼ି ଦେଇଛି ଆଉ କରୁନି ୟାର ଦ୍ୱିତୀୟ ଅର୍ଥ ହେଲା ଯେ ଆପଣ ଚୋରି କରୁଥିଲେ ଏ ଚୋରି କରିବା କଥାଟି ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଯାହା କହିବେ ସତ କହିବେ ଛୁଆବେଳୁ କଲିଣି ଆଉ କାହିଁକି ଆପଣଙ୍କ ବାପା କ'ଣ ଚୋରି କରୁଥିଲେ ନା ଆପଣଙ୍କୁ କିଏ ଚୋରି ଶିଖିଲା ବାପା କରୁଥିଲା ନା ବାପା ଚୋରି କରୁଥିଲେ ରଘୁମଳିକ ହଁ ସିଏ ପୁରୁଣା ଚୋର ମରିଗଲା ଟ୍ରେନ୍ରୁ ପଡ଼ି ଏ କଥାକୁ ନୋଟ୍ କରାଯାଉ ଟ୍ରେନ୍ରେ ଚୋରି କରୁଥିଲା ଖସି ପଡ଼ିଲା ମରିଗଲା ବୁଢ଼ା ମରିଗଲା ଯେ ମୁଁ କହିଲି ସାର୍ ବାପା ଗୋଟେ ପରିଶ୍ରମ କରି କାମଟା କରୁଥିଲା ଯଦି ବାପା କଥା ଫେରେ କିଏ ଗୋଟେ ରଖିବ ନା ଘରେ ନାହିଁ ମୁଁ ଗୋଟେ ପୁଅ ବାପା ତ କିଛି କରିନଥିଲା ଯାହା ଆଣି ସାର୍ ଖାଇଦେଇ ସରି ଚୋରି ପଇସା ସାର୍ ଅଣ୍ଟେ ନାହିଁ ଅଣ୍ଟେ ନାହିଁ ନା ସାର୍ ଯେତେ ପଇସା ଆଣିବ କୁଏ କୁଆଡ଼େ ନେଇଯିବେ ମାନେ ପଇସା ଉଠିବ ନାହିଁ ଆପଣଙ୍କ ବାପା ଚୋରି କରୁଥିଲେ ଆପଣ ସେ ଚୋରି ବୃତ୍ତିକୁ କୌଳିକ ବୃତ୍ତି କରି ଆପଣ ଆପଣେଇ ନେଲେ ହଁ ମୁଁ ସେଇଥିପାଇଁ ନହେଲେ ମୁଁ ଚାକିରି ବାକିରି କରିଥାନ୍ତି ଚୋରି କରିବାଟା ଗୋଟେ ଲଜ୍ଜାକର କଥା ଏ କଥା ଆପଣଙ୍କୁ କେବେ ଅନୁଭବ ମୋତେ ଲାଜ ଲାଗେନି ମାନେ ମୋତେ ଲାଜ ଲାଗେ ନାହିଁ ଆଉ ତମକୁ ନାଗୁଛି ମୋତେ ମୋତେ ଚୋରି ଲାଜ ଲାଗେ ନାହିଁ ମାନେ ଆପଣଙ୍କୁ ଲାଜ ଲାଗେନି ଛୁଆବେଳେ ଯେତେବେଳେ ଟିକେ ହେଇଥିଲି ସ୍କୁଲ ଫିସ୍କୁଲର ସିଲଟ ଫିଲଟ ଧରି ପଳେଇ ଆସେ ସବୁ ଆଉ ଏଇ ପଡ଼ିଶା ଘର ନଡ଼ା ନଡ଼ା ଫଡ଼ା ଧରିକି ପଳେଇ ଆସେ କୁକୁଡ଼ା ଫୁକୁଡ଼ା ସବୁ ଚୋରି କରୁଥିଲୁ ଆପଣଙ୍କ ଚାରିପାଖର ଲୋକମାନେ ଯେତେବେଳେ ମାନେ ଏଡ଼ି କେଡ଼ି କୁକୁଡ଼ା ଚିଆଁ ଗୁଡ଼ାକୁ ବ୍ଲେଡ଼୍ରେ ମୁଁ ନୁଗାପଟା ମାନେ ତାଙ୍କ ଯେଉଁ ପରଫର ଖୋଲିକି ଆଣିକି ବୋଉକୁ ଦିଏ ବୋଉ ତାର ପତରର ପୋଡ଼ିକି ମୋତେ ଦିଏ ଆଚ୍ଛା ବୋଉ ମୋତେ ଟିକେ ମୁହଁ ବଡ଼ା କରିଦେଲା ମୋତେ ନାଗୁଛି ଆଉ ବାପା ବି ତ ଚୋରି କରୁଥିଲେ ବାପା ବି ଚୋରି କରୁଥିଲେ ତେଣୁ ବୋଉ ଆଉ ବେଶୀ ରାଗିଲାନି କହିଲା ହେ ସିଏ ତ କରୁଥିଲେ ଇଏ ତ କରୁଛି ଆଉ କ'ଣ ଅସୁବିଧା ଆପଣଙ୍କର ଗୋଟେ ପାରିବାରିକ ବୃତ୍ତି ହେଇଗଲା ଆପଣଙ୍କ ଚାରିପାଖରେ ଯେଉଁ ଲୋକମାନେ କାମ କରି ପରିଶ୍ରମ କରି ରୋଜଗାର କରୁଛନ୍ତି ସେମାନଙ୍କୁ ଦେଖିଲେ କେତେବେଳେ ଆପଣଙ୍କର ଇଚ୍ଛା ହେଇନି ଯେ ମୁଁ ବି ସେଇଆ କରିବି କାହିଁକି ଚୋରି କରିବି ତମେ ତମେ ଥରେ ଚୋରି କର ଜାଣିବ ସେଇଟା କେତେ ସହଜ ନା ପରିଶ୍ରମ ମାନେ ଏଇ ଯେଉଁ ହଗା ପାଇପ୍ ନୁହେଁ ନା ସେଇଟା କି ପାଇପ୍ କୁହନି ସେଇଟା ପାଇଖାନା ପାଇପ୍ ହଁ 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 ସେ ହଗା ପାଇପ୍ ସେମାନେ ପାଣି ଉପରୁ ଯେଉଁ ମୁଁ ହଗିଦେଲି ଯେଉଁଟା ତଳକୁ ଆସିବ ସେଇ ପାଇପ୍ରେ ଚଢ଼ିକି ଯିବି ଥରେ ଗୋଟେ ଅଗ ପହଞ୍ଚିନି ସେ ଯେଉଁ କାନ୍ଥରେ ନାଗିଥିଲା ସେଇଟା ଖୋଲିଗଲା ସେଇ ଏମିତି ପଡ଼ିଲି ବହୁତ ପରିଶ୍ରମ କରିକି ଯାଇକି ଝରକା ଫରକା କଥା କହିଲା ସିନ୍ଧି ଚୋରି ଆଗରୁ ଥିଲା ମୁଁ ସେଇଟା ଆଉ କରୁନାହିଁ ଏବେ ସେଇଟା ଆଉ ହଉନାହିଁ ସିନ୍ଧି ଚୋରି କ'ଣ ହେ କବ କାନ୍ଥ କଣା କରିକି ପୋଷୁଥିଲେ ଆମେ ଏ ମୁଁ ଆଉ ଛୁଆବେଳେ ସେଇଟା କରୁଥିନି ବାପା କରୁଥିଲା ସେ ଯନ୍ତ୍ରପାତି ତାର ବାପା ଘରେ ରଖିଥିଲା ସେଗୁଡ଼ା ମୁଁ କରୁଥିନି ସେଗୁଡ଼ା ଆଉ ହଉନାହିଁ ଏବେ ପକ୍କା ଘର ରଡ଼ ଫଡ଼ ପଡ଼ିଯାଉଛି ସେ ସିମେଣ୍ଟ ବହୁତ ଟାଣ କରିଦେଉଛନ୍ତି ଆଉ ହଉନାହିଁ ତେଣୁ ଏବେ କବାଟ ଫବାଟ ଭାଙ୍ଗିକି ଝରକା ଖୋଲିକି ଯାହା ଚୋରି କରିବାଟା ଗୋଟେ ଖରାପ ଜିନିଷ ବୋଲି ଆପଣ ଜାଣିଛନ୍ତି ତ ହଁ ମୁଁ ଠିକ ଜିନିଷ ନୁହେଁ କାମ ଏଗୁଡ଼ା ଭାଷା ସଂଯୋଗ କରନ୍ତୁ ଆପଣ ଜଣେ ପରିଶ୍ରମ କରି ଧନ ସଞ୍ଚିତ କେତେ ପରିଶ୍ରମ କରି ସେ ଗୋଟାଏ ଦିନରେ ଗୋଟାଏ ରାତିରେ ସବୁ ନେଇକି ଆପଣ ସବୁ ନେଇ ଯାଉଛନ୍ତି ମୁଁ ଡେଗିଚି କରି ନେଇ ଆସେ ମୋତେ ଜାଣିନ ମୋତେ ପଞ୍ଚୁଆ ଚୋର ପଶିବ ମାନେ କଳା କନା ବୁଲେଇ ଦେବ ସେ ଆଚ୍ଛା ଆପଣ କ'ଣ ମାନେ ଭଗବାନଙ୍କୁ ଡର ଲାଗେନି ଯେ ଯେଉଁ ଲୋକ ଏତେ କଷ୍ଟରେ ଧନ ସଞ୍ଚିଛି ତା ସଞ୍ଚକୁ ଆମେ ନେଇଯିବା ଫାଷ୍ଟ ଫାଷ୍ଟ ମୁଁ ଡରୁଥିଲି ନାଇଁ ନାଇଁ ଭଗବାନଙ୍କୁ ଆପଣ ଡରନ୍ତି ମୁଁ ଡରୁଛି ଯେ ମୁଁ ଭୁଲ କାମ କରୁଛି ମୋତେ ମୁଁ ଗୋଟେ ଗୋଟେ ସମୟ ଥିଲା ସେତେବେଳେ ବହୁତ ଡରୁଥିଲି ତାପରେ ମୋତେ ଲାଗିଲା ଭିକାରୀ ବଳ ଗୋଟେ ଯେ ଗୀତ ଗାଇ ଜାଣିଛ ନା ଭିକାରୀ ବଳ ବହୁତ ଭଲ ଗାୟକ ସିଏ ହଁ ସେ ଭଜନ ଭଜନ ଗାଏ ହଁ ମୁଁ କ'ଣ ଜାଣିଛି ଏତେ କଥା ସିଏ ତାର ଗୋଟେ ଗୀତ ବାହାରିଲା ବଢ଼ିଆ କଥା ସେ କହିଲା କ'ଣ କହିଲେ ଭିକାରୀ ବଳ ସେ କହିଲେ ଚୋର କହେ ପ୍ରଭୁ ତୁମେ ହିଁ ଭରସା ଚୋରି କରିବାକୁ ଗଲେ ଧନୀ କହେ ପ୍ରଭୁ ତମେ ହିଁ ଭରସା ରାତିରେ ସେଜକୁ ଗଲେ କେବେ ତେବେ କାହା ଡାକ ତମେ ଶୁଣ କୁହ କୁହ ପ୍ରଭୁ ନାରାୟଣ ତମେ ଭୁଲ କାମଟା କରିବାକୁ ଗଲା ବେଳେ ଆପଣ ବି ଭଗବାନଙ୍କୁ ଡାକନ୍ତି ମୁଁ ଘରୁ ଯେତେବେଳେ ବାହାରିକି ଯାଉଛି ପ୍ରଭୁ ସମସ୍ତେ ନିଶା ଖୁଆଇଲା ଭଳିଆ ଆଜି ଶୋଇଦିଅ ମାନେ କେହି ଯେମିତି ଠୁଳେ ଜାଣି ନପାରୁନୁ ମାଲଟା ମୁଁ ଧରିକି ପଳେଇ ଆସେ ପଇସା ଯିଏ ରଖିଛି ସିଏ ବି ଡାକୁଛି ପ୍ରଭୁ ମାଲ ବହୁତ ସଞ୍ଚିଛି ପରଧନ ତଣ୍ଟି ଯିବିକି ଆଣିଛି କି ପରିଶ୍ରମ କରିକି ଆଣିଛି ମୋ ପଇସାକୁ ସେମିତି ରଖିଥାଉ ତେବେ ଭଗବାନଙ୍କ ଏଇଟା କ'ଣ ଦଣ୍ଡି ଦଣ୍ଡି ଜାଣିଛ ନା ତମର ଏଠି କ'ଣ କରିଛି ସେଟାକୁ ଆମ ନିକିତି କହ ସେଇଟାକୁ ହଁ ସାଇ ଭଦ୍ରଲୋକ ତମେ ଦାମିକା ଲୋକ ତମର କହିବ ସେ ଦଣ୍ଡିରେ ପକେଇବ ଭଗବାନ ଧନୀଟା ଠିକ ନା ଚୋରଟା ଠିକ ଭଗବାନ ଦେଖିବ ଯେଉଁ ପଟଟା ଠିକ ସେଇ ପଟଟାକୁ ଦେଇଦେବ ଅଧିକାଂଶ ଦିନ ମୁଁ ଧରା ପଡ଼ିବି ନାହିଁ ଅଧିକାଂଶ ଦିନ ଖାଇବି କବାଟ ପକେଇ ଦେବି ଟିକେ ମୋର ଯେମିତି ପକେଇଛନ୍ତି ବର୍ତ୍ତମାନ ଆପଣ ବହୁତ ଥର କବାଟ ପକେଇ ଦେଇଛନ୍ତି ମାନେ ଆଚ୍ଛା ମୁଁ ମୋର ଗାନ୍ଧୀନୀତି ଧରିଛି ହଁ ମାନେ ଏଗାଲର ପିଟିଲେ ସେଗାଲ ଦେଖେଇବି ଏପଟକୁ ଗୁଇଁଥା ମାନେ ଆର ପଟଟା ବୁଲେଇକି ଦେଖେଇଦେବି ମୋର ନିୟମ କେତେ ଆଚ୍ଛା ତୁର୍ତ୍ତ କରିଛି ଆଉ ପିଟିବ ତ ମୁଁ ଜାଣିଛି ଆଉ
ଆଖିର ପିଟିଦେଲେ ଆର ଆଖିଟା ମୁଁ ଆଉ ଦେଖେଇଲି ନାହିଁ। କିନ୍ତୁ ଆଖିରେ ଗୋଟେ କ'ଣ ଶିର ଅଛି, ସେଇଠି ଯଦି ବାଜିଯିବ ଟୋଟାଲି କବାଟ ପଡ଼ିଯିବ। ମୋର ପଡ଼ିନି ମାନେ ଆପଣଙ୍କୁ ଦେଖାଯାଉଛି ତ ଏଇ ଆଖିରେ? ହଁ, ଫାଳେ ଦେଖାଉଛି। ମାନେ ମାନେ ତମକୁ ଏଇ ନାକରୁ ଏମିତି ମଝିରୁ ଚିରି ଦିଅ, ଏପଟଟା ଦେଖାଉ ନା ଏପଟଟା ଦେଖାଉଛି। ପଞ୍ଚାନନ ମଳିକ ଓରଫ ପଞ୍ଚୁଆ, ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି। ଚୋରି କମ୍ କରିଛି, ଖାଇଛି ଅଧିକା, ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି। ମାନେ ଗୋଟେ ଚୋରି କରିଥିଲି, ମୋତେ ତିନି ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର। ଆପଣଙ୍କୁ ପ୍ରକୃତି ପରିବର୍ତ୍ତନ ହେଇନି? ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି? ଆଜ୍ଞା, ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି? ନା, ଲାଗେ ନାହିଁ। କ'ଣ ନେଇକି ଆସିଛେ, କ'ଣ ନେଇକି ଯିବୁ, ଏଇ ଦେହ ନାଗି କ'ଣ କଷ୍ଟ? ମାନେ ଆପଣଙ୍କ ଦେହଟା କ'ଣ ପଥର ନା କ'ଣ? ନା, ବହୁତ କାଟେ ସେତେବେଳେ, ମୁଁ ସହି ଯାଏ ଆଉ। ମୁଁ ତ ଭୁଲ କରିଛି, ମୁଁ ଜାଣିଛି, ପିଟିବି ଆଉ। ଆପଣ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି, ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି? ପୋଲିସ ଗୁଡ଼ା ଠିକାନ୍ତି, ଜାଣିଛନ୍ତି ନା କେମିତି ପିଟିବ, ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୁଡ଼ିବେ। ମାନେ ମୁଁ କିନ୍ତୁ କାଠ ପୁରା କାଠି। ମାନେ ଆପଣ ଅଦ୍ଭୁତ ଲୋକ, ଏଇଗୁଡ଼ା ଚିରିବେ, ଚିରିକି ଲୁଣ ମାରିବେ, ଲୁଣ ଲଙ୍କା ଗୁଣ୍ଡ, ତାଙ୍କ ହାତ ପୋଡ଼ୁଥିବ, ସିଏ ଯାଇକି ହାତ ଧୋଇବେ, ମୁଁ ସେଇର ବସ। ଆପଣ ଏତେ ମାଡ଼, ମାନେ ମୋତେ ନାଗେ ଯେମିତି ମୁଁ ଇଲିଶି ଶୁଖୁଆ, ସେମିତି ଚିରିକି ଲୁଣ ଦେବେ, ମାନେ ମୋତେ ନାଗେ ଆପଣ ନେଇକି ତନ୍ଦୁର ଭାଟିର ପୋଡ଼ିକି ବୋଧେ, ମାନେ ତନ୍ଦୁର ଚିକେନ ତନ୍ଦୁର ପାମ୍ପଲେଟ୍ କରିବେ ବୋଧେ। ତାପରେ ବି ଆପଣ ଚୋରି ଛାଡ଼ନ୍ତି ନାହିଁ? ମୋତେ ରାତି ହେଲା, ମାନେ ମୁଁ ଦୁଇ ହାତ କ'ଣ ହବ, ଆଉ ଯାହା ହେଲେ ଗୋଟେ ନେବି ମୁଁ, ଆଉ ଦୁଇ ଆସିଲି କାଠି ହେଲେ ଗୋଟେ ନେବି ଆଉ। ଆପଣ ଚୋରି କଲାବେଳେ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ କେହି ଯଦି ଚୋରି କଲାବେଳେ ଆପଣଙ୍କୁ ଧରି ପକେଇଲା, ଆପଣଙ୍କର ଅଭିନୟ ସେତେବେଳେ ଅଲଗା, ଆପଣଙ୍କ ରୂପ ଭାରି ନିଷ୍ଠୁର ହେଇଯାଏ। ମୁଣ୍ଡ ଖରାପ, ମୋତେ ଧରି ପକେଇବେ? ଏଡ଼ିକି ଏଡ଼ିକି ବୁଲଡର ଧରିକି ଯାଇଥାଏ ମୁଁ, ଗୋଡ଼େ ବି ଧାଇମି ଆଗେ ଖଣ୍ଡେ ବାଟ, ତାପରେ ଫିଙ୍ଗିମି ତାଙ୍କ ଉପରକୁ, ଯେଉଁଠି ବାଛୁ ବାଛୁ ଉଡ଼ିକି ପଳେଇବେ, ସେ ପଳେଇ ଆସିବି। କିନ୍ତୁ ଧରା ପଡ଼ିଗଲା ପରେ ଯେତେବେଳେ ଗ୍ରୁପ୍ ଥାନ୍ତି, ସେତେବେଳେ ଭାରି ନିରୀହ ରୂପ ଆପଣଙ୍କର, ସେତେବେଳେ ବାଧ୍ୟ 50 ଜଣ ଲୋକଙ୍କ ଆଗରେ ମୁଁ କିଟା ବାହାଦୁର ଦେଖେଇମି। ମୋତେ କହିବେ ହାତ ଟେକ୍, ମାନେ ମାଡ଼ ସମାନ, ତମେ କହିମି ତମ ଦେହ କ'ଣ ହେଇଯିବ, ମୋତେ କହିବେ ହାତ ଟେକ୍, ବା ପଲିକି ଟେକ୍, ଏଇମିତି ମୁଁ ଟେକିମି, ଏଇଠିକି ପିଟିବେ। ମୁଁ ତଥାପି ଏମିତି ହେବି, ଲୋକ ବୁଢ଼ା ଲୋକ ଗୁଡ଼ା କହିବେ ମୋର ଜୀବ ବେ ଛାଡ଼ିଦିଅ। ଗୋଟେ ଗୋଟେ ବୁଢ଼ା ଥରେ ଏମିତି କହିଲା, ଛାଡ଼ିଦିଅ, ତାଙ୍କୁ ପୋଲିସ ଫୋଲିସ ନେଇ ଦେଇଦେଲେ। ଯେଉଁ ଚୋରି କରନ୍ତି ଆପଣ, ଆପଣ ବହୁତ ଜାଗାରେ ଧରା ପଡ଼ିଛନ୍ତି, ଅନେକ ଜାଗାରେ ବଡ଼ ଅଦ୍ଭୁତ କଥା ହେଇଛି। ନା ନା, ଏଇଟା ଆଉ ଗୋଟେ ଅଦ୍ଭୁତ ମୁଁ କହୁଛି, ଶୁଣନ୍ତୁ, ଏଡ଼େ ଲୋକ ଗୋଟେ ଗୋଟେ ଅଛନ୍ତି, ଥରେ ଜଣେ ଘରକୁ ମୁଁ ପଶିନି, ଭାରି କଷ୍ଟ କରିକି ପାଇପ୍ ଫାଇପ୍ ବାଟେ ଚଢ଼ିକି, ସେ ଝରକା ଖୋଲା ଥିଲା, ଭାଙ୍ଗି ଭୁଙ୍ଗିକି ଗ୍ରିଲ୍ ମୁଁ ଭିତରକୁ ଗଳିଲି, ଲେଖା ହେଇଛି ବାଁକୁ ଯାଅ, ଲେଖା ହେଇଛି ଗୋଟେ ତୀର ଚିହ୍ନ ଦିଆହେଇଛି, ଏଇପଟେ ବାମକୁ ଯାଅ। ମୁଁ ବାଁକୁ ଗଲି, ଲେଖା ହେଇଛି ଡାହାଣକୁ ଗଲେ ଗଡ଼ରେଜ୍ଟା ପଡ଼ିବ, ପୁଣି ଡାହାଣକୁ ଗଲି, ଗଡ଼ରେଜ୍ ଯାଉ, ଏତେ ଭଦ୍ର ଲୋକ ଏ ଦୁନିଆରେ କୁଆଡ଼େ ଅଛନ୍ତି? ଲେଖା ହେଇଛି ଗଡ଼ରେଜ୍ ଚାବି ଖୋଜିବା ଦରକାର ନାହିଁ, ସେ ସାଇଟ୍ରେ ଦୁଇଟା ସୁଇଜ୍ ଅଛି, ନାଲିଆ ସୁଇଜ୍ ଚିପିଦେନେ ଲାଇଟ୍ ଜଳିବ, ସବୁଜିଆ ସୁଇଜ୍ ଚିପିଦେବ ଗଡ଼ରେଜ୍ ଖୋଲିଯିବ। ମୁଁ ସେଟା ଏତେ ଭଦ୍ର ଲୋକ, ନାଲିଆ ଲାଇଟ୍ଟା ଆଗେ ଚିପିଦିନ ସେ ଲାଇଟ୍ ଜଳିଲା। ମୁଁ ନା ସାର୍ ଠିକ୍, ବାଁକୁ କହିଲା, ବାଁକୁ ଆଇଲି, ଡାହାଣୁ କହିଲା, ଡାହାଣୁ ଗଲି, ଗଡ଼ରେଜ୍ ଅଛି, ଗଡ଼ରେଜ୍ ଅଛି, ନାଲିଆ ସୁଇଟ୍ ଲାଇଟ୍ ଜଳୁଛି, ତାପରେ ମୁଁ ଆଉ ସବୁଜ କଥା ବାବଦକୁ ଡାଉଟ୍ କରିବି କି? ଚିପିଦେନି ସବୁଜଟା ଆଉ କେଉଁ ଏମିତି ବାଜିଲା, କୁଆଡ଼ୁ ଥିଲେ 150 ଖଣ୍ଡେ ଲୋକ ପଳେଇଲେ। ତାପରେ ମାଡ଼ ମାନେ ମୋତେ ମାଡ଼ ଭଳିଆ ମାଡ଼, ମାନେ ତଳେ ପଡ଼ିଲା ଟେକିକି ଦେଲେ, ମୋ ଗାମୁଛା ଫାମୁଛା ମୁଁ ପାଇଲି ନାହିଁ, ଗାମୁଛା ନୁଙ୍ଗି ମୋ ହାତ ଗୁଡ଼ ମୋ ନାକ ଟୋଟାଲି, ମୁଁ ଭାବିନି ଆଉ ଉଠିପାରିବିନି ବୋଧେ। ଫେର ପିଟାପିଟି କରିକି ଥାନାକୁ ନେଲାବେଳେ ଥାନା ଗାଡ଼ିରୁ ଡେଇଁକି ଯାହା କଲି ଆଉ କ'ଣ। ତାପରେ ବି ଆପଣ ଛାଡ଼ିଲେନି, ଆପଣ ଏମିତି ଗୋଟେ ଚୋର ଯେ ରାତିରେ ଚୋରି କରୁଛନ୍ତି କରୁଛନ୍ତି, ଦିନରେ ବି ଆପଣ, ମାନେ ଆପଣ ଯେକୌଣସି ପରିସ୍ଥିତିରେ ଯାହା ପାଉଛନ୍ତି ଚୋରି କରି ନେଉଛନ୍ତି। ହାତ ଉଠା ପ୍ରକୃତି ମୋର ଅଛି, ଝିଅ ଗୁଡ଼ା ଗାଧୋଉଥିବେ ତାଙ୍କ ଡ୍ରେସ୍ ନେଇକି ପଳେଇଛି, ପରିବା ହାଟରେ ବୁଲୁଥିବି, ଏବେ ତ ପରିବା ହାଟରେ ଆଉ ଗୋଟେ ନୂଆ ଜିନିଷ ମିଳୁଛି, ଏବେ ଏ ଯେଉଁ ଲୋକ ସବୁ ପରିବା ପତ୍ର ଟମାଟୋ କଦଳୀ ବାଛୁନାହାନ୍ତି, ବାଛୁ ବାଛୁ ତାଙ୍କ ଆଗ ପକେଟରୁ ମୋବାଇଲ ଗୋଳି ପଡ଼ୁଛି, ମୋବାଇଲଟା ମୋର ଏଇନା ଗୋଟେ ଭଲ ବେପାର, ଆଉ ପରିବା ବ୍ୟାଗ ତ ମୁଁ ନେଇକି ପଳେଇବି। ଆ ବିଷ୍ଣୁ ଭଲ ରହେ, କହିବି ସେଠି ଜଣେ ରଖି ତା ପରିବା ବ୍ୟାଗ ରଖିକି ବାଇଗଣ ବାଛୁଥିବ, ମୁଁ ତା ପରିବା ବ୍ୟାଗ ଧରିକି ପଳେଇବି, ଯେମିତି ମୋ ବ୍ୟାଗ ଏମିତି କରିଛି। କେଉଁ ସମୟରେ ଲୋକମାନେ ବେଶୀ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେଇ ସମୟଟା ଆପଣଙ୍କୁ ବହୁତ ସୁବିଧା ହୁଏ? ଟିଭିରେ ସବୁ ସିରିଏଲ୍ ଦେବ 7ଟାରୁ 9ଟା, ମୋର ଗୋଟେ ନଙ୍ଗା ଟାଇମ୍, ସେତେବେଳେ ସେ ଶାଶୁ ବୋଉ କଜିଆ ସିରିଏଲ୍ ସବୁ, ସେ ଉଆସି କନ୍ୟା, ଜୀବନ ଯମୁନାରେ ଜୁଆରେ ଉଠେ, ମାନେ ସମସ୍ତେ ଚେଇଥିବା ସମୟରେ ଆପଣ ପଶି ଚୋରି କରୁଛନ୍ତି, ସେମାନେ ସବୁ ଟିଭି ପାଖରେ ବସିଥିବେ, ସେହି ସମୟରେ ମୋର ଇଆଡ଼େ ଖେଳ ଚାଲିଥିବ, ଯାତ୍ରା ଯଦି ଗାଁର ହେଲା ମୁଁ ଶୋଇକି ଚୋରି କରିବି, ତାଙ୍କ ଘରେ ଯାଇ ବିଛଣାରେ ଶୋଇବି, ଶୋଇବି ଉଠିବି ଚୋରି କରିବି, ମୋ ମନ ମୁଁ ଜାଣିଛି, ଏ ଗାଁ 3:30-4 ଯାଏଁ ଆସିବିନି, ଗୋଟେ ଗୋଟେ ବୁଢ଼ା ବୁଢ଼ୀକି ଜଗେଇ ଦେଇଥିବେ, ସିଏ ସାର ଦାଣ୍ଡ ଘର ଶୁଅନ୍ତି, ବାସ ମୋର ପଛାଡ଼ୁ ନା ଆଉ ପୁରା ଶୋଇକି ଉଠ, ଅଳସ ମାରିକି ଆଉ କେଉଁଠୁ ରହିଲା କ'ଣ, ହେ ଗ୍ରାଇଣ୍ଡର୍ଟା ଧର,
ଗ୍ରାଇଣ୍ଡର ହା ସେପଟେ ଆଣ ସେଟା ଏମିତି କରି ଭାବି ଭାବି ଚୋରି ଯାତ୍ରା ଫାତ୍ରା ଟାଇମ୍ ଏଇଗୁଡ଼ା ଫଙ୍କସନ୍ ଟାଇମ୍ରେ ଟିକେ ଭଲ ଆପଣ ବହୁତ ସମୟରେ ଭାରି ଅଦ୍ଭୁତ କାମ କରିଛନ୍ତି ଗୋଟେ ଲୋକ ତା କିଆରିରେ ଚାଳିଶଟା ବୋଇତାଳୁ ଥିଲା ଯୋଉଟା କଖାରୁ କହୁଛନ୍ତି ତ ଚାଳିଶଟା ବୋଇତାଳୁ ଆପଣ ଉଠେଇ ଆଣିଥିଲେ ଲାଗିଛି କିନ୍ତୁ ଧରା ପଡ଼ିଗଲେ ଆପଣ ସେ ବହୁତ ଝାମେଲା ହେଲା କ'ଣ ହେଲା ସିଏ ଆସିକି କହିଲା ତୁ ପଞ୍ଚୁଆ ମୋ ବାଡ଼ିରୁ କଖାରୁ ନେଇଛୁ ମୁଁ କହିନି ଯଦି କଖାରୁ ନା ହଁ ମୁଁ ରସିଦ ଆଣ କଖାରୁ ରସିଦ କୋଉଠୁ ଆସିବ ସେଇ ତ ତାମାନେ ମୋର ତା ବାଡ଼ି ଇଏ ସେ କ'ଣ କୋଉ କିଣିକି ଆଣିଛି ନା ସିଏ ଆରେ କ'ଣ ହେଲା ସେ ଡେମ୍ଫ ଗୁଡ଼ାକୁ ଧରିକି ପଳେଇଲା ଡେମ୍ଫ ଗୁଡ଼ା ଯୋଉଟା ଏଇ ଯୋଉ ମାନେ ଏଇଟା ଧରିକି ପଳେଇଲା ସେଟା ମାପ କରିକି ଦେଖାଇଦେଲା ମ୍ୟାଚ୍ ହେଇଗଲା କଖାରୁ ତ ଚାଳିଶଟା ଯାକ ନେଇଗଲେ ମୋ ପିଠିରେ ଦେଢ଼ଶହ ଖଣ୍ଡେ କଖାରୁ କରିଦେଇଥିଲେ ପିଠିକି କିନ୍ତୁ ଆପଣ ଆଉ ଗୋଟେ ବଡ଼ କଦର୍ଯ୍ୟ କାମ କରିଛନ୍ତି ଯୋଉଥିପାଇଁ ଅଭିଯୋଗକାରିଣୀ କାଠଗଡ଼ାକୁ ଆସିବେ ଆଉ ଆପଣଙ୍କୁ କହିବେ ଯେ ତାଙ୍କ ଉପରେ କେତେ ବଡ଼ ଦୁଃଖ ବିତିଛି ନିନି ଭୂୟାଁ କବାଟ ବନ୍ଧ ଆପଣ ଏମିତି କାହିଁକି ରାଗିଛନ୍ତି ପଞ୍ଚୁଆ ବାବୁଙ୍କ ଉପରେ ଯେ ତାଙ୍କୁ ଦେଖିଲେ ଆପଣ ମାରିଦେବେ ବୋଲି କହୁଛନ୍ତି ସେ ଆପଣଙ୍କର କ'ଣ କ୍ଷତି କରିଛନ୍ତି ଆପଣଙ୍କ ପରିବାରର ମୋର ବାହାଘର ଠିକ୍ ହେଇଯାଇଥିଲା ବାହାଘର ପାଞ୍ଚ ଦିନ ପୂର୍ବରୁ ବାପା ସୁନାଗହଣା ପଠେଇଯାଇଥିଲା ଶ୍ୱଶୁର ଘରୁ ସୁନାଗହଣା ଥୁଆ ହେଇଥିଲା ଯେଉଁ କାଲି ସକାଳୁ ପଠେଇବା କଥା ରାତିରୁ ସବୁ ଯାକ ଚୋରି କରିକି ନେଇଯାଇଛନ୍ତି ସୁନାଗହଣା ସେଇ ଚୋର ସବୁ ଯାକ ଗୋଟେ କାନ ପେଣ୍ଡି ବି ଛାଡ଼ିକି ରହିନା ସବୁ ଯାକ ଚୋରି କରିକି ଇଏ ପର୍ଟିକୁଲାରଲି ଇଏ ଚୋରି କରିଛନ୍ତି ବୋଲି ଆପଣ କେମିତି କହୁଛନ୍ତି ଯେତେବେଳେ ବାହାଘର ସାତ ଦିନ ପରେ ଯେତେବେଳେ ଜଣାପଡ଼ିଲା ଚୋର କିଏ ଏଇ ଚୋର ଚୋରି କରୁଛି ବାଡ଼ବାଡ଼ି କଲାବେଳେ ଜଣାପଡ଼ିଲା ଏଇ ଚୋର ଚୋରି କରୁଛି ମାନେ ସେ କ'ଣ ମାନିଲେ ଚୋରି କରିଛନ୍ତି ହଁ ଗୋଟେ ବଣିଆ ଦୋକାନରେ ସେ ସୁନା କହିଲେ ମୁଁ ଏଇ ବଣିଆ ଦୋକାନ ଦେଇଛି ବୋଲି ଦୁଇ ବରେ ସୁନାର କିଛି ଆଉ ପତା ମିଳିଲାନି ଗୋଟେ ବରେ ସୁନାରେ ସେ କହିଲା ସେ ପୁଣି ଗୋଟେ ବରେ ସୁନା ସେ ପୋଡ଼ିକି ଆଉ କିଛି ନାହିଁ ସେ ସୁନା ପୁରା ପୋଡ଼ା ସୁନା ଆଜ୍ଞା ମୋ ବାହାଘରେ ଭାଙ୍ଗିଗଲେ ମୋ ଜୀବନ ନଷ୍ଟ ହୋଇଗଲା ୟାର ଯେ ଗୋଟେ ଝିଅ ଯେତେବେଳେ ବାହାଘର ଭାଙ୍ଗିବ ସେ ଜାଣିବ ଝିଅର ବାହାଘର ଭାଙ୍ଗିଲେ କେମିତି ଲାଗିବ ତା ଦୁଃଖ ମୋ ବାପା ଖଟିଆ ଧରିକି ସେ ଦୁଃଖ ସହିପାରିବ ରୁହନ୍ତୁ ବହୁତ ବଡ଼ ବଡ଼ କଥା କହୁଛନ୍ତି ଆପଣ ଜଣଙ୍କର ଜୀବନ ନଷ୍ଟ କରିଦେଲେ ତିନି ବର୍ଷ ଯାକ ଦେଇ ଦେଇଥାନ୍ତି ତୋ ଭାଇ କାଇ ପିଟିଲା ମତେ ମାନେ ତିନି ବର୍ଷ ଯାକ ଦେଇ ଦେଇଥାନ୍ତି କାହିଁକି ଚୋରି ଗଲା ମୋ ଘରୁ ମୋ ବାହାଘର ଭାଙ୍ଗିଲା କି ନାହିଁ ଚୁପ୍ ରୁହନ୍ତୁ ଚୋରି ତା ଉପରେ ପୁଣି ସିନା ଚୋରି ଆପଣ ଚୋରି କରିକି ଆପଣଙ୍କୁ କାହିଁ ପିଟିଲେ ଆପଣ ପୂଜା କରିଥାନ୍ତେ ଗୋଟେ ବାପା କେତେ କଷ୍ଟରେ ସୁନା ଗହଣା ଆଣିକି ଗୋଟେ ବାପା କେତେ କଷ୍ଟରେ ତା ଝିଅ ବାହାଘର ପାଇଁ ଯୌତୁକ ଦେବ ବୋଲି ସୁନା ଗହଣା ଆଣି ରଖିଥିଲା ତାକୁ ଆପଣ କଳାକନା ବୁଲେଇ ଦେଇକି ଧରା ପଡ଼ିଯିବାରୁ ଆପଣ କହୁଛନ୍ତି ଯେ ମତେ କାହିଁ ପିଟିଲ ବୋଲି ଠିକ ଅଛି ଆପଣଙ୍କୁ ଧନ୍ୟବାଦ ସେ ତ ନିଶ୍ଚୟ ଦଣ୍ଡ ପାଇବେ ଏମାନଙ୍କୁ ଦଣ୍ଡ ଦେବା ବଡ ଦଣ୍ଡ ଦେବା କଥା ଫାଶୀ ଦେବା କଥା ଠିକ ଅଛି ଆପଣଙ୍କୁ ଧନ୍ୟବାଦ ମୋ ଉଠୁଣି କାଇଁ ଦେବି ତମେ ତମେ ଲୁଙ୍ଗି ଖୋଲିକି ଦେଇଦେବ ନା ଠିକ ଅଛି ଆପଣ ଆସନ୍ତୁ ଆପଣ ବହୁତ ରାଗି ଯାଇଛନ୍ତି ଯାଆନ୍ତୁ ଶୁଣନ୍ତୁ ଆପଣଙ୍କ ନାଁରେ ବହୁତ ପଞ୍ଚୁଆ ବାବୁ ଆପଣଙ୍କୁ ବାବୁ ଆଉ ଆପଣ କହିବା ବି ଆମକୁ ଲଜ୍ଜା ଲାଗୁଛି ତମେ ଆଉ ତୁର ପଦବାଚ୍ୟ ବି ଆପଣ ନୁହନ୍ତି ଆରଟା ନଗଉନ କୋଉଟା ମା ନଗେଇକି ସେଇଟା ମତେ ସମସ୍ତେ ଡାକନ୍ତି ସେଇଟା ମତେ ଗୋଟେ ଭାରି ନିଜର ନାଗେ ସେ ଶବ୍ଦ ଆପଣ ଚୋରି କରୁଛନ୍ତି ଚୋରି ସାଙ୍ଗରେ ଆପଣ ଏମିତି କିଛି ଲଜ୍ଜାକର କାମ କରିଛନ୍ତି ଯାହା ଅଦାଲତରେ ମତେ ପେଶ କରିବାକୁ ପଡିବ ଆଉ ଅଭିଯୋଗକାରିଣୀ ନିଜେ ଏଠିକି ଆସିବେ ସମାଜ ଆଖିରେ ଭଦ୍ର ଚୋରି ସାଙ୍ଗରେ ଇଏ ଏଭଳି ତଳକୁ ଖସି ଯାଇଛନ୍ତି କଣ କହିଲ ଯେ ବଳାତ୍କାର କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ଆପଣ ଦୁଇ ମାସ ଧରି ଗାଁରେ ନଥିଲେ ବାହାରକୁ ଚାଲି ଯାଇଥିଲେ ସ୍ତ୍ରୀ ସୁନ୍ଦର ମୋ ଝିଅ ମୁଁ ଅଭିଯୋଗ କରେ ବାହାଘର ବେଳେ ଗୋଟାଏ ମିନିଟ ବହୁତ ଅଭିଯୋଗକାରୀ ଅଭିଯୋଗକାରିଣୀ ରୁନୁ ସାମଲ ଜେନାପୁର ବାସିନ୍ଦା ସେ ଏଠି ଅଦାଲତରେ ଉପସ୍ଥିତ ଅଛନ୍ତି ଆପଣ ଅନୁମତି ଦେଲେ ତାଙ୍କୁ କାଠଗଡ଼ା ଭିତରକୁ ଡକେଇବେ ଅନୁମତି ଦିଆଗଲା ତାକୁ ମୁଁ ରେପ କରିଥିଲି ରୁନୁ ସାମଲ ଆପଣ ଜେନାପୁର ବାସିନ୍ଦା ଆପଣ ଅଭିଯୋଗ ଆଣିଛନ୍ତି ଯେ ପଞ୍ଚୁଆ ଆପଣଙ୍କ ଅଞ୍ଚଳର ଜଣେ ପ୍ରଖ୍ୟାତ ଚୋର ତମକୁ ସେ ଆପଣଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ ଏ କଥା ସତ ଏଇଟା ସତ କଥା ନୁହଁ କିନ୍ତୁ ଗୋଟାଏ ମିନିଟ ଘଟଣା ବିଷୟରେ ଜାଣିବାକୁ ଦିଅନ୍ତୁ ସ୍ୱାମୀଙ୍କୁ କହିଥିଲି ଆଙ୍କୁ ଏମିତି କେସ୍ ରେ ଫସେଇବା ଦେଖିଲ ମାନେ ଆପଣ କେତେ ଧର୍ମ ନାହିଁ ଆଜି କର ଆରେ ରୁହନ୍ତୁ ଆପଣ କୋଡ ତଳୁ କରି ବସନ୍ତୁ କ'ଣ ହେଇଥିଲା ଘଟଣା କୁହନ୍ତୁ ଆପଣ ଆଜ୍ଞା ମୋ ସ୍ୱାମୀଙ୍କର ଅଣ୍ଟା ପେନ୍ ହୁଏ ତ ସିଏ ସବୁବେଳେ ତଳେ ସପ ପକେଇ ଶୁଅନ୍ତି ତମେ ଖଟ ଉପରେ ତମେ ସେଇ ଆଉ ତମେ ଟିକେ ପାଟିଟା ଚୁପ୍ କରିବ କି କୁହନ୍ତୁ ଆପଣ କୁହନ୍ତୁ ସିଏ ତଳେ ଶୁଅନ୍ତି ମୁଁ ଖଟ ଉପରେ ଶୁଏ ଏପଟେ ଶୁଣନ୍ତୁ ସେ ତଳେ ଶୁଅନ୍ତି ମୁଁ ଖଟ ଉପରେ ଶୁଏ ତ ଦିନେ ଶୋଇଛି ଏମିତି ହଠାତ୍ କିନା ଲାଗିଲା ମୋ ପାଦ କି ଆଉଁସିଲା ଭଳିଆ ତ ମୁଁ ହଠାତ୍ କିନା ଉଠେଇ ଦେଖିଲା ବେଳକୁ ଏ ପଞ୍ଚୁଆ
ଆସିକିନି ମୋ ପାଦରୁ ପାଉଁଜିଟା ଏମିତି ଖୋଲୁଛି। ବୋଲେ କ'ଣ ହେଲା ଏତେ ରାତିରେ ସେଟା କିଏ ଲାଇଟ୍ ଲଗେଇଦେଲା? ମୁଁ ଯେତେବେଳେ ତା ପ୍ରଥମେ ତା ପାଦ ଆଉଛି ସେ ଭାବିଲା ତା ସ୍ୱାମୀ ଖଟ ଉପରକୁ ପଳେଇ ଆଇଲା, ତେଣୁ ସିଏ ଆହୁରି ଗୁପ୍ତା ନମ୍ବେଇ ଦେଲା ମୋ ଆଡ଼ିକି। ଆଉ ସାର୍ ସୁବିଧା ମୁଁ ଝରକା ପଟରୁ ଯାଇଛି, ମୁଁ ଯେତେବେଳେ ପାଉଁଜିଟା ଖୋଲି ସାର୍ ପଟିକି ଚାହିଁଦେଲା ମୋତେ କି ଆଉ ମୁଁ ହସିଦେଲି। ଅନେଇଦେଲା ବେଳକୁ ହୀରା ଭଳିଆ ଦାନ୍ତ ପୁରା ଦେଖେଇଦେଲା। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ ଉଠେଇଲି, ମୁଁ କହିଲି ହେଇଟି ଉଠ, ଇଏ ପଞ୍ଚ ଆସିଛି ଚୋରି କରିବା ପାଇଁ। ତାପରେ ସେ ସେତିକି ଭିତରୁ ଇଏ ମାରିକି ଡିଆଁ ମାରିକି ଚମ୍ପଟ ହେଇଗଲାଣି। ମୁଁ ରହିଥାନ୍ତି, ତମ ସ୍ୱାମୀ ମୋତେ ଦେଖିଥାନ୍ତି, ମୁଁ ରହିଥାନ୍ତି। ଚମ୍ପଟ ମାରିକି ଇଏ ଗୋଟେ ହନୁମାନ ଫଟୋଟା ସେମିତି ଥୋଇଦେଇଛି। ମୁଁ କହିଲି ହେଇ ଦେଖ ସେ ଚୋର ଅନେଇଲା ବେଳକୁ ଫଟୋ, ସେ ମୋତେ କହୁଛନ୍ତି କ'ଣ ତୁ ମୋତେ ରାତି ଅଧରେ ଉଠେଇକି ହନୁମାନ ଫଟୋ ଦେଖଉଛୁ? ମାନେ ଏଇ କାରବାର ବି ଆପଣ ଆଖି ପିଛୁଳାଇ କରିଦେଉଛୁ? ହାଏ ସାର୍, ମୋର କେତେ ବୁଦ୍ଧି, କ'ଣ କେତେ ପରିଶ୍ରମ ଜାଣିଛି। କହିଲେ ମୋତେ କ'ଣ ହନୁମାନ ଫଟୋ ଦେଖଉଛୁ? ମୁଁ କହିଲି ଚାଲ ଛାତ ଉପରକୁ ଦେଖିବ, ସେ ପଞ୍ଚ ତଳ ବାଟେ ଯାଉଛି ଉପରକୁ ଛାତ ଉପରକୁ ଯାଇ ଏମିତି ଉଣ୍ଡିଲା ବେଳକୁ ସେ ଯାଉଛି ସେଇପଟେ ଦୌଡ଼ି ଦୌଡ଼ିକିନି। ତ ମୁଁ ଯାଇକି ସକାଳୁ ମୁଁ ଯାଇ କହିଲି କି ଯାଅ ଗୋଟେ ଥାନାରେ ତାନା ଗୋଟେ କେସ୍ ଦେଇଦିଅ। ସେ ସାଙ୍ଗେ ସାଙ୍ଗେ ରେପ୍ କେସ୍, ମୋତେ ବଳାତ୍କାର କେସ୍ ଦେଇଦେଲେ, ପାଦ ଧରିନେ କେଉଁଠୁ ରେପ୍ କେସ୍। ମୁଁ ଠିକ୍ ଅଛି, ପାଉଁଜିଟା ନେଇ ଯାଇଥାନ୍ତି ନା ନେଇ ମୋର? ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ। ତ ଗୋଟାଏ କଥା କୁହନ୍ତୁ, ଝରକା ବନ୍ଦ କରିକି ଶୂନ ରାତିରେ ଲୋକ କାହିଁକି ପାଦ ଫାଦ ଅଣ୍ଡାଳିବେ? ଶୁଣନ୍ତୁ, ଇଆଡ଼େ ହଁ ଏପଟେ ଧ୍ୟାନ ଦିଅନ୍ତୁ। ଏଇଭଳି ଲୋକ ମୋର ଯାହା ଧାରଣା ଯେ ଏମାନଙ୍କର ମସ୍ତିଷ୍କ ବିକୃତି ନିଶ୍ଚିତ ଭାବରେ ହେଇଛି। ଅଦ୍ଭୁତ କଥା କରୁଛନ୍ତି, ଏବଂ କିଛି ଦିନ ତଳେ ଏଙ୍କ ନାଁରେ ଅଭିଯୋଗ ଆସିଲା ଯେ ଇଏ ସର୍ବଶିକ୍ଷା ଅଭିଯାନରେ ଯାଇ ପାଠ ପଢୁଛନ୍ତି। ହଁ, ମୁଁ ମଝିରେ ପଢୁଥିଲି ପାଠ। କ'ଣ ପାଠ ଆପଣଙ୍କର? ଆଉ କିଛି ବଡ଼ ଚୋରି କରିବା ପାଇଁ, ବ୍ୟାଙ୍କ ଚୋରି କରିବା? କନେଷ୍ଟବଳ ଚାକିରି ଆପ୍ଲାଏ କରିଥିଲି। କନେଷ୍ଟବଳ ଚାକିରି ଆପଣ କରିବେ? ଏଇ ଯେଉଁ ଠୋଲି ମାନେ? ହଁ, ପୋଲିସ କନେଷ୍ଟବଳ। ସବୁ ଚୋର ଗୁଡ଼ା ମୁଁ ଜାଣିଛି ନା ଆମ ଏରିଆରେ ସାର, ମୁଁ ସବୁ ଜାଣିଛି ନା। ମୁଁ ତେଣୁ ମୁଁ କହିଲି ଯାଇ ଗୋଟେ ଆପ୍ଲାଏ କରିଦେବା, ଯଦି କନେଷ୍ଟବଳ ଚାକିରିଟା ମିଳିଯିବ, ସେ ଇନ୍ସପେକ୍ଟର ମୋ ଚିହ୍ନା ଜଣା ନୁହଁ, ସେ ମୋତେ ଭଲ ପାଆନ୍ତି ବହୁତ। ସିଏ ଠିକ ଯେଉଁଦିନ ମୋତେ ସେ ଥାନାବାଲା ଗୋଟେ ଲେଖିକି ଦେବେ ଯେ ଇଏ ଭଲ ଲୋକ ବୋଲି କୁହ, ତାପରେ ପୋଲିସ ଚାକିରି। ଆପଣଙ୍କ ନାଁରେ ତ 140 କେସ୍। ସେ ଗୋଟେ ନୂଆ ଇନ୍ସପେକ୍ଟର ପଳେଇ ଆଇଲା, ତାରି ଘରୁ ମୁଁ ଥରେ ଚୋରି କରିଥିଲି। ଆଉ କହିଲା ତୁ କ'ଣ ପୋଲିସ ହବୁ, ତୁ ବାନ୍ଧବେ ତାକୁ? ଫେର ବାନ୍ଧିକି ଭର୍ତ୍ତି କରିଦେଲେ ମୋ ପାଠପଢ଼ା ବନ୍ଦ। ନାଇଁ, ଆପଣ ପାଠ ପଢ଼ୁଥିଲେ, ଆପଣ ସମସ୍ତଙ୍କର କ'ଣ ଗୋଟେ ରିପୋର୍ଟ ନଉଥିଲେ? ନା, ରିପୋର୍ଟ ମାନେ ମୋତେ ଗୋଟେ ଖବରକାଗଜ ବାଲା କହିଲେ ରିପୋର୍ଟର ଦରକାର, ମୁଁ କହିଲି ସେଟା ନାଗି ବି କରିଦେବା। ମୋତେ ଏରିଆ ଯାକର ସମସ୍ତଙ୍କର ଗୋହି ଜଣା, PMRY ପଇସା ଆସିଲାରୁ କିଏ ଖାଉଛି, ସ୍କୁଲ କାମ କିଏ ଖାଉଛି, ରାସ୍ତା କାମ କିଏ ଖାଉଛି, ସରପଞ୍ଚ କେତେ ଖାଇଲା, କିଏ କାହା ଘରେ ଚୋରି କଲା, କାହା ଘର କେତେ ସମ୍ପତ୍ତି, ସବୁ ଆମ ଏରିଆ ଚଢ଼େଇ ଧରା ଏରିଆ କୃଷ୍ଣଦାସପୁର ସେ ଏରିଆ ଜେନାପୁର କବାଟ ବନ୍ଧ ସବୁ ଏରିଆରେ ମୁଁ ଜାଣିଛି। ମାନେ ଆପଣ ଜନ୍ମରୁ ଆପଣ ଚୋରି କରୁଛନ୍ତି, ଏତେ ମାଡ଼ ଗାଳି ଖାଇଲା ପରେ, ଥାନାବାଲାଙ୍କର ଅତ୍ୟାଚାର ପାଇଲା ପରେ ଆପଣ ଚୋରି ଛାଡ଼ୁନାହାନ୍ତି? ଆପଣ ପୋଲିସ ଆଉ ସାମ୍ବାଦିକ ଭଳି ପବିତ୍ର ପ୍ରଫେସନକୁ ପଶିବା ପାଇଁ ଚିନ୍ତା କରୁଛନ୍ତି? ମୁଁ ସେମାନେ ଭଲ ପାଆନ୍ତି ସାର, ମୋତେ ବହୁତ ଲୋକ ଭଲ ପାଆନ୍ତି, ଜାଣିଛ ନା? ବଡ଼ ଅଦ୍ଭୁତ କଥା, ମୋତେ ଭଲ ପାଆନ୍ତି ବହୁତ ଲୋକ। କିଏ ଭଲ ପାଆନ୍ତି ଆପଣ? ଆମ ଗାଁ ବଣିଆ। ଗାଁ ବଣିଆ ଗଣାଗାଠି ମୁଁ ତା ପାଖରେ ଦିଏ। ଓହୋ, ସିଏ ଆପଣଙ୍କୁ ଭଲ ପାଆନ୍ତି? ପୋଲିସ ମାନେ ମୁଁ ଆଉ ଚୋରି କଲାକୁ ପୋଲିସ ମୋତେ ବାନ୍ଧୁନାହାନ୍ତି। କାହିଁକି? ସେମାନେ ମୋତେ କହିଛନ୍ତି କ'ଣ, ସେଟା ଇନଫର୍ସମର୍ସ ଏମିତି କ'ଣ ଗୋଟେ ମୋତେ କହୁଛନ୍ତି। ଇନଫର୍ମର? ହଁ, ସେଇଟା ଡିଟୋ। ତମେ କେମିତି ଜାଣିଲ? ପୋଲିସ ଇନଫର୍ମର, ପୋଲିସକୁ ଯିଏ ସୂଚନା ଦିଅନ୍ତି। ହଁ, ମାନେ ମୁଁ ପ୍ରତି ସପ୍ତାହରେ ଥରେ ଯିବି ପୋଲିସଙ୍କ ପାଖରେ, ମୁଁ ଯାଇ କହିଦେବି କିଏ କେଉଁଠି କୁକୁଡ଼ା ନେଲା, କାହା ଘରୁ କେଉଁଠି କ'ଣ, କିଏ କେଉଁଠି ଖାଇଲା, ଗାଡ଼ି ଚୋରି ସବୁ ମୁଁ କହିବି। ଆଚ୍ଛା, ଆପଣ ଆକ୍ଚୁଆଲି କ'ଣ ଚାହୁଁଛନ୍ତି? ଆପଣଙ୍କୁ କ'ଣ ମିଳିଲେ ଚୋରି ଭଳିଆ ଘୃଣ୍ୟ କଥା ଟିକେ ଛାଡ଼ିଦେବେ? ଆପଣଙ୍କୁ କେତେ ପଇସା ମିଳିଲେ, କ'ଣ ସୁବିଧା ମିଳିଲେ, କ'ଣ ଖାଇବାକୁ ମିଳିଲେ, କ'ଣ ପିନ୍ଧିବାକୁ ମିଳିଲେ, କେଉଁ ଭଳିଆ ଘର ମିଳିଲେ, କ'ଣ ଆକ୍ଚୁଆଲି ଆପଣଙ୍କ ମନ ଭିତରେ ଅଛି, ମୁଣ୍ଡ ଭିତରେ ଅଛି, କୁହନ୍ତୁ। ମୋତେ ଲାଗୁଛି ମୋ ପାଖରୁ ଯେଉଁ ଜିନିଷ ଗୁଡ଼ା ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ବନ୍ଦ କରିଦିଅ, ମୁଁ ଆଉ ଦେବି କାହାକୁ? ଦେବି କାହାକୁ ମାନେ କେହି ଯଦି ନେବେନି ମୁଁ ଚୋରି କରିବିନି। ଆଚ୍ଛା, ସିଏ ବଣିଆ। ଆଚ୍ଛା, ସୁନା ଭରି ବର୍ତ୍ତମାନ କେତେ? ସୁନା 27,900। ମୁଁ ତାକୁ ଭରି ଦେଉଛି 3,000, ସିଏ ମୋତେ ଛାଡ଼ିବ? 3,000 ନିଆ ଭରି ମୋର। ହଁ, ଆପଣଙ୍କ ସେଟା ବାପ ପଇସା ନୁହଁ ନା? ଆମେ ନୁହଁ, ଆମର ସେଠି ଯେଉଁ ରାସ୍ତା, ଆମର ଯେଉଁ ଟ୍ରକ୍ ଅଛି, ଅଣ୍ଡା ଟ୍ରକ୍ ଆକ୍ସିଡେଣ୍ଟ ହେଲା ମାନେ ଲୋକ ଧାଇଁବେ, ମୋର ସେତେବେଳେ ବଡ଼ ଖୁସି। ମାନେ ଆପଣ ବହୁତ ଅଣ୍ଡା ଚୋରି କରିବେ? ଅଣ୍ଡା ସମସ୍ତେ ଅଣ୍ଡା ପଛରେ ପଡ଼ିଛି, ମୁଁ ବ୍ୟାଟେରୀ ନେଇଯିବି, ସେଲ୍ଫ ଗୁଡ଼ା ନେଇଯିବି, 750 ଟଙ୍କା ସେଲ୍ଫ ବିକୁଛି ଗାଡ଼ି। ସେଲ୍ଫ ଗୁଡ଼ା 750ରେ ବିକି ଦେଉଛନ୍ତି ଆପଣ? 60,000-70,000 ଟଙ୍କା ତା ଦାମ୍। ଇଏ କେଶରୀ ମାରିଦେଉଛି ମୋତେ ତାନେ? ସେ କିଏ? ସେ ଆମ ସେଠି ଯିଏ ଗ୍ୟାରେଜ୍ ବାଲା, ଯିଏ ମୋ ଭଉଣୀ ନେଉଛି, ମାନେ ଟାୟାର ଫାୟାର ଖୋଲିଦିଏ, ମାନେ ସାଇକେଲ ଆମର ସେଇଠି ଷ୍ଟେସନ ପାଖରେ ଥରେ ଜଣେ ସାଇକେଲ ରଖିକି ଗଲା, ଆସିଲାନି ଦୁଇ ଦିନ ଯାଏ, ଚକ ଦୁଇଟା ଯାକ ନେଇଗନି, ଯାହା ମିଳିବ ଯେମିତି ଆଉ କହିହବ କ'ଣ? ସେଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ଏମାନେ ଚୋରି କରୁଛନ୍ତି ଏବଂ ତାଙ୍କଠୁ ଯେଉଁ ଜିନିଷ କିଣୁଛନ୍ତି ତା ମାନେ ଛଦ୍ମବେଶରେ। ମୁଁ ଆଜ୍ଞା ଲୁଙ୍ଗି ପିନ୍ଧିକି ଆଜ୍ଞା ଚୋରି କରୁଛି, ଲୁଙ୍ଗିଟେ ଗଞ୍ଜିଟେ ଧଳା ଡ୍ରେସ୍ ପିନ୍ଧିକି ଦେଶଟା ଯାକ ଚୋରି କରୁଛନ୍ତି, ତାଙ୍କୁ ଚୋର ବୋଲି କହିଲାକୁ ମାନହାନି ମକଦ୍ଦମା ସରକାର ନାଁରେ କରୁଛନ୍ତି କୋର୍ଟ। ଏବେ ଗୋଟେ କାଲିନା ପରଦିନ ମୋତେ କିଏ ଗୋଟେ ଆମର ସେଠି କହୁଥିଲା ପଦିଆ, କିଏ ଗୋଟେ କହିଲା ଦୁଇଟା ପିଅନ ସାର, ଗୋଟେ ପିଅନ ଗୋଟେ କ୍ଲାର୍କ, ତା ପିଅନ ଦରମା 10,000 ଟଙ୍କା, ତା ଘରେ ଏବେ ଭିଜିଲାନ୍ସ ରେଟ୍ ହେଲା 10 କୋଟି ଟଙ୍କା ପାଇଲି, ଗୋଟେ କ୍ଲାର୍କ ଘରୁ 11 କୋଟି ଟଙ୍କା ପାଇଲି, ସିଏ କେଉଁଠୁ ଆଣୁଛନ୍ତି? ସିଏ ତମକୁ ଭୁତେଇ ଭୁତେଇ ତମେ ବି ସେମାନଙ୍କୁ ଚୋରି କରିବା ନାକି ଦେଉଛ? ସିଏ ଚୋରି ଚୋରି ନୁହେଁ, ଇଏ
ଆଜି ଯଦି ମୁଁ ଗୋଟେ ପଞ୍ଚୁଆ ଯାଇ କାହା ବାଟରୁ କଖାରୁ ନେଇଗଲି ଡେକିଚି କଡ଼େଇ ନେଇଗଲି ମତେ ଆଣିକି ଏଠି ବସେଇଛ ତମେ ନା ଗୋଟେ ମହାନ କାମ କରୁଛ ତମେ ଚୋରି ଚୋରି ଟଙ୍କାଏ ଚୋରି କରିବା ଯାହା କୋଟିଏ ଟଙ୍କା ଚୋରି କରିବା ସେଇଆ ଆପଣ ଅନ୍ୟମାନଙ୍କ କଥା ଏତେ ବଡ଼ ପାଟିରେ କହୁଛନ୍ତି ଆପଣ କିନ୍ତୁ ନିଜେ ଚୋରି ଛାଡ଼ି ପାରିନାହାନ୍ତି ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ପଞ୍ଚୁଆ ପଞ୍ଚାନନ ମଲ୍ଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ ପଞ୍ଚାନନ ମଲ୍ଲିକ ଓର ପଞ୍ଚୁଆ ଆଜ୍ଞା ବିଖ୍ୟାତ ଚୋର ମଲ୍ଲିକ ସାର୍ ସେଟା ମଲ୍ଲିକ ଆଜ୍ଞା ପଞ୍ଚୁଆ ମଲ୍ଲିକ ତ ପଞ୍ଚୁଆ ଚୋର ଥାନାରେ ଏତେ ଅଭିଯୋଗ ଅଛି ଗାଁରେ ଚୋରି କର ମାଡ଼ ଖାଅ ତା ସତ୍ତ୍ୱେ ବି ସଦ୍ବୁଦ୍ଧି ଉଦୟ ହେଉନି ତେଣୁ କି ଦଣ୍ଡ ଦିଆଯିବ ଆପଣଙ୍କୁ ଫାଶୀ ଦେଇଦିଅନ୍ତୁ ମରିଯିବି ଅର୍ଥ ଦଣ୍ଡରେ ଦଣ୍ଡିତ କରାଗଲେ ଏ ଫେର ପୁଣି କାହାରୁ ଚୋରି କରିବ ହଁ ମୁଁ କରିବି ତ ଅର୍ଥ ମୋ ପାଖରେ ନାହିଁ ତ ଦଣ୍ଡ କୁଆଡ଼େ ଦେବ ମୋତେ ଏ ଗାମୁଛା ନିଅନ୍ତୁ କାର୍ଯ୍ୟ ପାଇଁ ତମେ ଅନୁତପ୍ତ କି ନାହିଁ ମୁଁ ବହୁତ ଦଣ୍ଡ ମୁଁ କରିବିନି ତ ଆଜି ଏତେ ଲୋକଙ୍କ ଆଗରେ ଆସି ମୋତେ ଡାକିଲେ ଆଉ କ'ଣ ସାର୍ ମୁଁ ଜାଣିବା ଆମେ କରିବନି ବୋଲି ତାଙ୍କେ ଦିଅନ୍ତୁ ଏଇଠି ମରିଯାଏ ଅର୍ଡର ଅର୍ଡର ଏ ଅଭିନୟ ବନ୍ଦ କରନ୍ତୁ ଯଦି ପ୍ରକୃତରେ ଅନୁତପ୍ତ ତେବେ ସୁଦ୍ଧା ଦଣ୍ଡ ଯୋଗ୍ୟ ଦଣ୍ଡର ଯୋଗ୍ୟ ଆପଣ ମତେ ଦଣ୍ଡ ନୁହେଁ ସେଇମାନଙ୍କୁ ଦିଅନ୍ତୁ ସେ ଗଣା ଗାଣ୍ଠି ଅଦାଲତରେ ସମସ୍ତଙ୍କ ସମକ୍ଷରେ ଆଜ୍ଞା ପାଞ୍ଚ ଥର କାନ ଧରି ବସ୍ ଉଠେ ଲୁଙ୍ଗି ପିଞ୍ଜି ସାର ଏଗୁଡ଼ା ଅସୁବିଧା ଲାଗିବ ଉଠାବ ସାର ଯାହା କୁହାଯାଉଛି ସେଇଆ କର ଏବଂ ପରାମର୍ଶ ଦିଆଯାଉଛି ଯେ ଯେଉଁମାନେ ଚୋରି ଜିନିଷ ଚୋର ଠାରୁ କିଣୁଛନ୍ତି ସେମାନେ ସେ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ ଆଉ ଏ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ପଞ୍ଚୁଆ ବାବୁ ଆଶା କରେ ଆଜିଠାରୁ ଚୋରି ଛାଡ଼ିଦେବେ ନା ମୁଁ ଆଉ ତ କରିବିନି କହିଲି ଫାଇନାଲ ମୋର କ'ଣ କରିଦେବା ଫି ସାର୍ ମୁଁ ସାର୍ ଥାନା ଫାନାରେ ପରା ମୋତେ ଗୁଡ଼ି ଉପରେ ଆଣିଥାନ୍ତି